ହରେ କୃଷ୍ଣ ସାଙ୍ଗମାନେ, ମୁଁ ବିଶ୍ୱଜିତା। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କର 11 ରୁଦ୍ର ବା ଏକାଦଶ ରୁଦ୍ରର ରୂପ ଅତ୍ୟନ୍ତ ଶକ୍ତିଶାଳୀ ଏବଂ କଲ୍ୟାଣକାରୀ ଅଟେ। ଏହି 11ଟି ରୁଦ୍ରଙ୍କର ନାମ ଜପ କରିବା ଦ୍ୱାରା କିମ୍ବା ସ୍ମରଣ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେପରିକି ପାପ ଏବଂ ଭୟ ନାଶ ହୁଏ, ଅନେକ ପ୍ରକାର ରୋଗ ଓ ବ୍ୟାଧିରୁ ରକ୍ଷା ମିଳେ, ପାପରୁ ମୁକ୍ତି ମିଳେ, ସୁଖ ସମୃଦ୍ଧି ବୃଦ୍ଧି ହୁଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହି 11 ରୁଦ୍ରଙ୍କର ନାମ କହିବା ପୂର୍ବରୁ ମନେ ରଖନ୍ତୁ, ଯଦି ଜଣେ ବ୍ୟକ୍ତି ସୋମବାର, ପ୍ରଦୋଷ ବ୍ରତ କିମ୍ବା ମହାଶିବରାତ୍ରିରେ ଯଦି ଏହି 11 ରୁଦ୍ରଙ୍କର ନାମ ସ୍ମରଣ କରନ୍ତି କିମ୍ବା ଜପ ତାଙ୍କୁ ଅନେକ ଲାଭ ଏବଂ କଲ୍ୟାଣ ପ୍ରାପ୍ତି ହୋଇଥାଏ। ଏକାଦଶ ରୁଦ୍ରଙ୍କର ନାମ ଗୁଡ଼ିକ ହେଉଛି କପାଲି, ପିଙ୍ଗଲ, ଭୀମ, ବିରୂପାକ୍ଷ, ବିଲୋହିତ, ଶାସ୍ତା ବା ଶାସ୍ତ୍ରା, ଅଜପାତ, ଅହିର୍ବୁଦ୍ଧନ୍ୟ, ଶମ୍ଭୁ, ଚଣ୍ଡ ଏବଂ ଭବ। ସକାଳୁ ଉଠି ଆପଣ ଏହି ଏକାଦଶ ରୁଦ୍ରଙ୍କର ନାମ ସ୍ମରଣ କରିନିଅନ୍ତୁ ଏବଂ ନିଜ ଜୀବନରେ ପରିବର୍ତ୍ତନ ଦେଖନ୍ତୁ। ରାଧେ।